হওয়াকে চাই কোন আসি পারিবে তো ওয়েলকাম ওয়েলকাম সাব ইন্সপেক্টর ওয়েলকাম সাব ইন্সপেক্টর ମୁଁ ଡାକିବାର ତାପଛ ହେଇକି ଯେ ମୁଁ ଗୋଟେ କନଷ୍ଟ୍ରକ୍ସନ୍ ଠିଆ କରିବାକୁ ଚାହେଁ କରୁନ ହେଲେ ଗୋଟାଏ ପ୍ରୋବ୍ଲେମଟା ହେଲା ସେ କନଷ୍ଟ୍ରକ୍ସନ୍ ଠିଆ କରିବାକୁ ହେଲେ ସେ ସ୍କୁଲଟାକୁ ହଟେଇବାକୁ ପଡ଼ିବ नो ମୁଁ ଗୋଟେ କ୍ରିମିନାଲକୁ ଏମିତି କରିବାକୁ କଦାପି ଦେବିନି ବହୁତ କଥା କହୁଥିଲେ ସବ୍ ଇନ୍ସପେକ୍ଟର ବଳେ ବଳେ କହୁଥିଲେ ମୁଁ ସେ ସ୍କୁଲଟାକୁ ସେ ଆଉ ସେଇଠି ମୋର ଗୋଟେ ଫ୍ୟାକ୍ଟ୍ରି ଦେଖିବି ମୁଁ ସବ୍ ଇନ୍ସପେକ୍ଟର ମୋର ବାଧା ଦେଉଛି ସବୁଦିନ ପାଇଁ ସେ ସହାୟତାକୁ ମରାସ୍ଥଳ ହଟେଇ ଦେବେ ଅତି ବେଶୀରେ ଦୁଇଟା ବିକ୍ରମ କରିବ ପ୍ରଥମ ଶିକା ସେ ଦେବରାଜ ପୂଜା ଇନ୍ସପେକ୍ଟରଟାକୁ ରାସ୍ତାରୁ ହଟାଇ ଦେବି ଦ୍ୱିତୀୟ ଟାର୍ଗେଟ ସ୍କୁଲଟାକୁ ମୁଁ ମାନେ ଉଡ଼େଇ ଦେବି ସେ ସ୍କୁଲରେ ସବୁଦିନ ପାଇଁ ତାକୁ ମୁଁ ବିପାକ କରେ ଗୁରୁ ମାଇଲେ ଜୀବ ସରି ଗୁରୁଙ୍କ ସଙ୍ଗେ ଆଜି ହଉଛି ଆମ ଭାରତର ସ୍ୱାଧୀନତା ଦିବସ ସ୍ୱାଧୀନତା ଦିବସରେ ଆମେ ଆମ ପିଲାମାନଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିବା ତାହେଲେ ପ୍ରଥମ ଜଗି କିଏ ଅଛି ଦେଖିବା କିଏ ଆସୁଛି ଆଚ୍ଛା ବାପା ଏ ଯୋଉ ସାଇଡରେ ଯୋଉ ମଝି ସାଇଡରେ ଆମର ପିଲାଟା ବଇଛି ଦେଖି ବାପା ତୁ ଟିକେ ଆଇଲୁ ଆଚ୍ଛା ବାପା ତୋ ନାଁ କଣ ମୋ ନାଁ ବକଳା କି ନିର୍ମଳିଆ ନାଁ କିରେ ଆଚ୍ଛା ବାପା କୁଆଡେ ଯୋଉ ଆଇଲୁ ମୁଁ ଯାହା କହିବି ତୁ ତାର ଉତ୍ତର ଦେଇପାରିବୁ ତ ପଚାରୁନ ଆଚ୍ଛା ଡ୍ୟାନ୍ସ କରି ଆଇଛି ଡ୍ୟାନ୍ସ ଆଇଛି କୋଶ୍ଚିନ୍ ପଚାରିଲେ ବି କହିପାରିବୁ ପଚାର ବାପା ମୁଁ ତୋର ଫାଷ୍ଟ ପ୍ରଶ୍ନ ପଚାରିବି ଦେଖି କହିଲୁ ରାବଣକୁ କିଏ ମାରିଥିଲା ରାବଣକୁ ଆମର ସରପଞ୍ଚ ମାରିଥିଲା କିଏ ବୁଦ୍ଧିଆ ପିଲା କିରେ ସାରେ ପରା କହିଛନ୍ତି ତମେ ଯାହା ଦେଖୁଛ ତାହା ସବୁ ସତ୍ୟ ଆଉ ଆମ ଗାଁ ରାବଣ ପୋଡିବେଳେ ଆମ ଗାଁ ସରପଞ୍ଚ ରାବଣକୁ ପୁରା ତୀର ମାରିଦେଲା ତୀର ମାରିଥିଲା ଆଜ୍ଞା ତୁ ଦେଖିଥିଲୁ ମୁଁ ପାଣି ଛିଡା ହେଇଥିଲି ଏଇଟା ବିରାଟ ସତ କଥାଟେ କହିଦେ ଆଚ୍ଛା ବାପା ଡ୍ୟାନ୍ସ ଫ୍ୟାନ୍ସ ଆଇଛି କି ମତେ ଡ୍ୟାନ୍ସ ବି ଆଇଛି ଦେଖି ଟିକେ ନାଚିଲୁ Sorry, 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 sorry,
ଆଚ୍ଛା ବାପା କହିଲୁ କହିବି କଣ କହିବୁ କହ ଏଠୁ ଦେହ ଯାଗରା କହିବୁ ଦେଖି କହିବୁ ଘର ଭାବିଦେଲି ନାଇଁ ମୁଁ ଖର୍ଚ୍ଚ କରିଦେଇଛି କହିଦେଇଛୁ କି ବଳୁଆ ପିଲା କି ନା ଦେଖି ଆରମ୍ଭ କଲୁ ଏ ବଡ଼ ବଡ଼ ଆପଲ ବି ବଡ଼ ଠେଙ୍ଗା ଆପଲ ସି ବଡ଼ ବହୁତ ବଡ଼ ଆପଲ ଦି ବଡ଼ କମ ଆପଲ ସି ବଡ଼ ଆଉ ଆସିବୁନି ସାର୍ ଆଉ ମୁଁ କଷ୍ଟ ସବୁ ହେଇଗଲା ଆରେ କି ସାଧୁ ବସିଛୁ କିରା ସାର୍ ଦିନ 12ଟା ରାତି 1ଟା ଯାଏ ବସିଛି ପରା ସାର୍ ଢେରେ ପରିଶ୍ରମ କରିଛୁ ସାର୍ ମୋ ଭାତ ଖାଇବା ଡାକିଲା ମନା କରିଦେଲି କାଲି ମୁଁ ବସୁଛି ବସୁଛୁ ବିନା ଆଧାରରେ ତୁ ପାଠ ପଢିଲୁ ଭଲ କରିଛୁ ହଉ ଏଥର ବାପା ତୁ ଯା ଯା ଯିବି ହଁ ଯା ଯିବି ଯା ଯା ଯାଉଛି ବର୍ତ୍ତମାନ ଆମେ ନେଇଯିବା ତୃତୀୟ ରାଉଣ୍ଡ ବୁଝିଲ ପିଲେ ଆମେ ଆଉ ଗୋଟିଏ ପ୍ରଶ୍ନ ପଚାରିବା ଆଚ୍ଛା ଆଙ୍କ ଭିତରୁ କାହାକୁ ଡାକିବା ଆରେ ବାପା ତୁ ଆଇଲୁ ଆ ଆଚ୍ଛା ବାପା ମୁଁ ତତେ ଗୋଟେ ପ୍ରଶ୍ନ ପଚାରି ତୁ ତାର ଉତ୍ତର ଦେଇପାରିବୁ ହଁ ଆଚ୍ଛା କହିଲୁ ଆମ ଜିଲ୍ଲାର ନାଁଟା କଣ ଆମ ଜିଲ୍ଲାର ନାମ ନୟାଗଡ଼ ବାସ୍ ଠିକ ଉତ୍ତର ଦେଇଛି ଆଉ ତୁ ଆନ୍ସର ଦବୁ ଆମ ସ୍କୁଲର ଗୌରବ ଆଉ କେତେ ଧନ୍ୟ କେତେ ଉନ୍ନତି କରିବ ଆମ ସ୍କୁଲ କଳ୍ପନା ବାହାରେ, ବୁଝିଲୁ? ଏ ପ୍ରଶାନ୍ତ ସାରଙ୍କୁ ଅନୁରୋଧ କରିବୁ ସେ ଆମ ନିକଟକୁ ଆସିକି ପୁରସ୍କାର ବଣ୍ଟନ କରିବେ ଆମର ପ୍ରଥମ ଯୋଗୀ ପୁରସ୍କାର ହଉଛନ୍ତି ବକଳା ଆସନ୍ତୁ ବକଳା ବାବୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଭୂଷଣ ଏବଂ ତାଙ୍କୁ ପୁରସ୍କାର ପ୍ରଦାନ କରିବେ ହିମାଂଶୁ ବାରିକ ଆମର ତୃତୀୟ ପୁରସ୍କାର ପାଇବା ପାଇଁ ଯୋଗ୍ୟ ଅଛନ୍ତି ଶ୍ରୀଯୁକ୍ତ ଶଙ୍କର ଆଉ ତାଙ୍କୁ ପୁରସ୍କାର ଆମ ସ୍କୁଲର ଚମ୍ପିୟନ ଭାବରେ ଅଛନ୍ତି ଦୀପକ ତାଙ୍କୁ ପୁରସ୍କାର ଦେବେ ରମେଶ ଇନ୍ସପେକ୍ଟର এইটা হচ্ছে বিক্রমর গোটায় পায়া ইউ সাবাস সামনে ইন্সপেক্টর সাবাস ये स्वा देवराज खुंटिया इन्स्पेक्टरटा आउ केबे देखि पारि मो रास्तार केबे अंटा हेई ठिया हबो किछि थिला एरी काहे कि ए सबटा को उठे
सागर सुखिब वसुधा जलिब सूर्य भी हेब थय मनीष लेखिब निजे तार भाग्य घुंचिब आतंक भय सागर सुखिब वसुधा जलिब सूर्य भी हेब थय मनीष लेखिब निजे तार भाग्य घुंचिब आतंक भय सत जदि अल्लाह एठी सत जदि जीशु एठी सत जदि राम दुनिया पाप हेब क्षय धर्म रहेब जय धर्म रहेब जय धर्म रहेब जय धर्म रहेब जय रहिनी रावण चिरकाल चलिछि सुनार लंकापुर पांचाली निश्वासे जळी गला कौरव कुलर अहंकार धर्मर चितारे अधर्म जलिब ए राति पाहिब सकाळ आसिब पापर अंधार बुझाई पारे ना सकाळ सूरज मुह जेते पाप भार सेते अवतार पापी सावधान हुआ सत जदि अल्लाह एठी सत जदि जीशु एठी सत जदि राम दुनिया पाप हेब क्षय धर्म रहेब जय धर्म रहेब जय धर्म रहेब जय धर्म रहेब जय खोलिब सत्यर सिंह द्वार पड़िब उठिब श्रीमंदिर थरिब प्रभुंक सिंहासन प्रलय देखिब महाकाल विनाशी असुर से सत्य सुंदर उश्वास करिबे सृष्टि को तांकर मालिका लेखिछि विधर्मी बढ़िले सत्य प्रतिष्ठा पाई कल्कि रूपरे आसंती ईश्वर आर हाथ खंडा नेई सत जदि सेई बाणी से समय आसिलाणी घुरे सुदर्शन दुनिया पाप हेब क्षय धर्म रहेब जय धर्म रहेब जय धर्म रहेब जय धर्म रहेब जय ଯେଉଁଠାରେ ସମାଜକୁ ସୁରକ୍ଷା ଦେଉଥିବା ଏକ ପୋଲିସ କର୍ମଚାରୀକୁ ଅନ୍ଧ କରାଯାଉଛି ଯେଉଁଠାରେ ପୋଲିସ କର୍ମଚାରୀ ପୁଅକୁ ହତ୍ୟା କରିଦିଆଯାଉଛି ସେଠାରେ ଜନସାଧାରଣଙ୍କର ଅବସ୍ଥା କ'ଣ ହେବ अन्याय अधर्म अत्याचार जुगे जुगे विनाश घटी सबुले धर्म रही जय आज भी घटी धर्मर जय धर्मर हेब जय।